ନମସ୍କାର। ଓଡ଼ିଶାର ସମସ୍ତ ମା ଓ ଭଉଣୀମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ହାର୍ଦ୍ଦିକ ଶୁଭକାମନା। ମାର୍ଚ୍ଚ 8 ନାରୀ ଶକ୍ତିର ସମ୍ମାନ, ସ୍ୱାଭିମାନ ଓ ସଶକ୍ତିକରଣର ଏକ ଐତିହାସିକ ଦିନ। ଆମ ରାଜ୍ୟ ପାଇଁ ମଧ୍ୟ ଏହି ଦିନ ସ୍ୱତନ୍ତ୍ର ଓ ସ୍ମରଣୀୟ। ଆଜି 1 କୋଟିରୁ ଉର୍ଦ୍ଧ୍ୱ ମାତୃଶକ୍ତିଙ୍କୁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନା ଏବେ ନାରୀ ସଶକ୍ତିକରଣର ଏକ ବିଶାଳ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦିଗ୍ଦର୍ଶନରେ ସଶକ୍ତ ନାରୀ, ସଶକ୍ତ ପରିବାର ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ଦୃଢ଼ତାର ସହ ଆଗେଇ ଚାଲିଛେ। ମୋଦିଜୀଙ୍କ ଆଦର୍ଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥାପିତ ବଜେଟରେ ମାତୃଶକ୍ତିଙ୍କ ବିକାଶ ପ୍ରତି ଆମ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ସ୍ପଷ୍ଟ ପ୍ରତିଫଳିତ ହୋଇଛି। ଏହା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ଉପସ୍ଥାପିତ ଐତିହାସିକ ବଜେଟରେ ସି ମାର୍ଟ ଭଳି ଅଭିନବ ପ୍ରୟାସ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ପ୍ରଶଂସନୀୟ ପଦକ୍ଷେପ ନିଶ୍ଚୟ। ଶହ ଶହ ବର୍ଷ ପୂର୍ବେ ଆମ ଓଡ଼ିଶା ମାଟି ସର୍ବପ୍ରଥମେ ସମଗ୍ର ବିଶ୍ୱକୁ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛି। ପଞ୍ଚଦଶ ଶତାବ୍ଦୀରେ ଭକ୍ତ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ନାରୀ ସ୍ୱାଭିମାନ ଓ ସମ୍ମାନ ପାଇଁ ଦୃଢ଼ ସ୍ୱର ଉତ୍ତୋଳନର ସବୁଠାରୁ ବଡ଼ ଉଦାହରଣ। ରାଣୀ ଶୁକଦେଇଙ୍କ ଠାରୁ ଆରମ୍ଭ କରି ମା ରମାଦେବୀ, କୁନ୍ତଳା କୁମାରୀ ସାବତ ଏବଂ ପାର୍ବତୀ ଗିରିଙ୍କ ପର୍ଯ୍ୟନ୍ତ ଅଗଣିତ ପ୍ରେରଣାଦାୟୀ ମହିଳାଙ୍କର ପବିତ୍ର ମାଟି ହେଉଛି ଆମ ଓଡ଼ିଶା। ସେମାନଙ୍କର ପାଦଚିହ୍ନକୁ ଅନୁସରଣ କରି ଆସନ୍ତୁ ଏକ ସଶକ୍ତ ଓଡ଼ିଶା ଗଠନ ପାଇଁ ଆଜିର ଦିନରେ ସଂକଳ୍ପ ନେବା। ଚଳିତ ବର୍ଷ ପାଇଁ ଆନ୍ତର୍ଜାତୀୟ ମହିଳା ଦିବସର ଥିମ୍ ଗିଭ୍ ଟୁ ଗେନ୍ ଆଧାରରେ ଉଦାରତା ଓ ପରସ୍ପର ସହଯୋଗ ମାଧ୍ୟମରେ ମହିଳା ସଶକ୍ତିକରଣର ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।